ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଣୟେଶ ମଣ୍ଡଳ ଓ ସନ୍ତୋଷ ଲୋଧାଙ୍କ ନେତୃତ୍ୱରେ ନୂତନ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ, ଓଡ଼ିଶା ପ୍ରଦେଶ କମିଟି ଏସ୍ସି ସେଲ୍ ସଭାପତି ମାନସ ମଲ୍ଲିକ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି ଓ ବ୍ଲକ ସଭାପତି ସିମାଲ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋରୁ ମହିଷାଣୀ ଛକସ୍ଥିତ ଶହୀଦ ବିର୍ସା ମୁଣ୍ଡାଙ୍କ ନିକଟରେ କଂଗ୍ରେସ କର୍ମୀଗଣ ଏକତ୍ରିତ ହୋଇ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ସ୍ୱାଗତ କରିବା ପରେ ଅତିଥିଗଣ ଶହୀଦ ବିର୍ସା ମୁଣ୍ଡାଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଅତିଥିଗଣ ନୂତନ କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନୀ ସମାବେଶରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମନୋଜ ବିହାରୀ, ଏମଡି ରଞ୍ଜନ, ଚିକୁନ ମହାକୁଡ଼, ସନ୍ତୋଷ ପାଲ, ସବ୍ୟଚୀ ବେହେରା, ସିଧୁ ବାରିକ, ରାଜା ମହାକୁଡ଼, କାଦାମ ହେମ୍ବ୍ରମ, ସୁଧାରମା ଗିରି, ବ୍ରଜକିଶୋର ଗିରି, ପିଣ୍ଟୁ ବିନ୍ଧାଣୀ, ଅଜିତ ସେଠୀ, ସରେଜ ମଣ୍ଡଳ, ସୁବୋଧ ଛୋଟ ରାୟ, ମେନକା ଦାସ, ରାଧାକାନ୍ତି ମଣ୍ଡଳ ଓ ମାନସୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ବାର୍ତ୍ତା।